ଆଜି ଆମ ଓଡ଼ିଆ ଏକାଙ୍କିକା ଫଲ୍ଗୁ ବିଷୟଟି ପଢ଼ିବା। ତାହା ମନୋରଞ୍ଜନ ଦାସଙ୍କ ଦ୍ୱାରା ଲିଖିତ। ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପୁରୋଧା ମନୋରଞ୍ଜନ ଦାସ ସ୍ୱକୀୟ ଅନୁଭୂତି ଅଭିଜ୍ଞତାକୁ ପୁଞ୍ଜି କରି ନାଟକ ରଚନା କରିଛନ୍ତି। ଜୀବନର ନୂତନ ମୂଲ୍ୟବୋଧକୁ ବ୍ୟାଖ୍ୟା କରିପାରୁଥିବା ଆଦର୍ଶରେ ତାଙ୍କ ରଚିତ ନାଟକ ଗୁଡ଼ିକ ମନରେ ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠଗଡ଼ା ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଅରଣ୍ୟ ଫସଲ ନାଟକଟି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଛୋଟ ନାଟକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆକାଶବାଣୀର କାର୍ଯ୍ୟ କରିବା ଅବସରରେ ସେ ବେତାର ନାଟକ ଗୁଡ଼ିକୁ ପ୍ରସାରଣ କରାଇବାର ସୁଯୋଗ ପାଇଥିଲେ। ତାଙ୍କ ରଚିତ ଛୋଟ ନାଟକ ଫଲ୍ଗୁ ଗୋଟିଏ ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରୁଛି। ଆମେ ଆଜି ଯେଉଁ ଏକାଙ୍କିକା ପଢ଼ିବା ଗୋଟିଏ ମଧ୍ୟବିତ୍ତ ପରିବାରର କଥା। ଆର୍ଥିକ ଅଭାବ ଯେ ପରିବାରର ହସଖୁସି ଓ ବ୍ୟକ୍ତିର ସୃଜନଶୀଳତାକୁ ମ୍ଳାନ କରିପାରେ ନାହିଁ, ଏ ଏକାଙ୍କିକାରେ ତାହାର ଅତ୍ୟନ୍ତ ସରସ ସ୍ୱାଭାବିକ ଶୈଳୀ ଉପସ୍ଥାପିତ ହୋଇଛି। ଛୋଟ ଏକ ଡ୍ରଇଂ ରୁମ୍ଟିରେ ଖଣ୍ଡେ ଆରାମ ଚୌକି, କେତେ ଖଣ୍ଡ ଅନ୍ୟ ଚୌକି ଓ ଗୋଟିଏ ଟେବୁଲ ଉପରେ ଟେବୁଲ କ୍ଲଥ ପରିବର୍ତ୍ତେ କେତେ ଖଣ୍ଡ ପୁରୁଣା ଖବରକାଗଜ ପରାଯାଇଛି। ଚୌକି ଗୁଡ଼ିକର ଦରଭଙ୍ଗା ଅବସ୍ଥାରେ ଦାରିଦ୍ର୍ୟତା ରୂପ ସୃଷ୍ଟ। ଘରର ଦାଣ୍ଡ ଦରଜା ପାଦ ପ୍ରଦୀପର ବିପରୀତ ଦିଗକୁ। ସେହି ଦରଜା ଖୋଲିଲେ ଇଟାର ଭଙ୍ଗା କମ୍ପାଉଣ୍ଡ ୱାଲ୍ ଆଉ ଦରଭଙ୍ଗା କାଠର ଫାଟକ ଆଖିରେ ପଡ଼େ। ଘରର ଡାହାଣ ପାଖରେ ଅନ୍ୟ ଦରଜା, ସେହି ଦରଜା ଆର ପାଖରେ ଭିତରକୁ ବାରଣ୍ଡାର ଘର। ବାଁ ପାଖରେ ଗୋଟିଏ ଝରକା ଆର ପାଖରେ ପ୍ରାୟ 40-50 ଫୁଟ ଛାଡ଼ି ଅନ୍ୟ ଏକ କୋଠା। ଦୃଶ୍ୟ ଆରମ୍ଭ ହେଲା ବେଳକୁ ବାଁ ପାଖ ଝରକା ପାଖରେ ସେହି ଦିଗରୁ ଭାସି ଆସୁଥିବା ଏକ ବଂଶୀର ସ୍ୱର ଶୁଣି ତନ୍ମୟ ହୋଇ ଠିଆ ହୋଇଥାନ୍ତି ସୁବ୍ରତଙ୍କ ବୟସ 35 ବର୍ଷ ପାଖାପାଖି। ସୁନ୍ଦର ଚେହେରା ଅଥଚ ଦୁର୍ବଳ ଦେହ। ଘରର ଦୁଇଟି ଯାକ ଦରଜାର କବାଟ ଆଉଜା ଥାଏ। ବଂଶୀରେ ଭାସି ଆସୁଥାଏ ପୂରବୀର ରାଗଣୀ। ବା ଡାହାଣ ଦରଜା ଆର ପାଖରୁ ଖଟ ଖଟ ଶବ୍ଦ ହେଲା। ସୁବ୍ରତ କହିଲା, ଭିତରକୁ ଆସ, କବାଟ ଆଉଜା ହୋଇଛି, ଭିତରକୁ ଆସ। ପ୍ରୀତି, ଫାଜିଲାମି ହେଉଛ ନା କ'ଣ? ଦେଖିବ ଭିତରୁ ଝଞ୍ଜିରେ ଲଗାଇଦେବି। ସେ ଝରକା ପାଖକୁ ଯାଇ ସେଇ କବାଟରେ ଝଞ୍ଜିରେ ଲଗାଇ ଦେଲେ। ହଠାତ୍ ବଂଶୀ ସ୍ୱର ବନ୍ଦ ହୋଇଗଲା। ପ୍ରୀତି ଆର ପାଖରୁ, ଆରେ ସତେ ସତେ ଝଞ୍ଜିରେ ଲଗାଇଦେଲ ନା କ'ଣ? ପୁଣି କବାଟ ଠକ୍ ଠକ୍ର ଶବ୍ଦ। ଫିଟାମ, ଜଳଖିଆ ଖାଇବ ନାହିଁ? ସୁବ୍ରତ କବାଟ ଫିଟାଇଲେ। ପଶି ଆସିଲେ ପ୍ରୀତି। ବୟସ 30ର ପାଖାପାଖି, ଦୁର୍ବଳ ଚେହେରା। ସୁବ୍ରତ, କାହିଁ ଜଳଖିଆ? ସତେ ଆଜି ଭଲ କରି କ'ଣ ଜଳଖିଆ ଆଣ। କଲେଜରୁ ଫେରିବା ବେଳେ ବେଶ୍ ଭୋକ କରୁଥିଲା। ପ୍ରୀତି, ଭୋକ ପେଟରେ ତୁମେ କାହିଁକି ବଜାରରୁ କିଛି ନ ଖାଇ ଆସିଲଟି? ଆରେ ଏକାବେଳେ ଯେ ସୁବ୍ରତ କହୁଛି, ଆରେ ଏକାବେଳେ ଯେ ଘରକୁ ଆସିଥିବା ନୂଆ ମଣିଷଟିଏ ପରି କଥା କହିଲଣି। ଗଲାବେଳେ ପକେଟରେ କେତେ ପଇସା ଦେଇଥିଲ? ପ୍ରୀତି, ପଇସା ମୁଁ ଆଉ କେଉଁଠୁ ଆଣିବି? ତମେ ଯାହା ଦେଇଥିଲ। ସୁବ୍ରତ, ଛାଡ଼, ଆଣିଲ କ'ଣ କରିଛ? କଲେଜରୁ ଗଲାବେଳେ ପରା କହିଥିଲି ଅଟା ନାହିଁ। ସୁବ୍ରତ, ସେ ଠିକ୍ ଅଛି। ଶୋଇଲା ଘର ସେଲ୍ଫ ଉପର ଥାକରୁ ସେ ବଡ଼ ବହିଟା ଆଣ। ପ୍ରୀତି ଚାଲି ଯାଉଥିଲେ। ସୁବ୍ରତ ଆଗେଇ ଯାଇ ତାଙ୍କ ଆଗରେ ଛିଡ଼ା ହୋଇ ବାଟକୁ ଗାଳିଲେ, ନା ତୁମେ ଯାଅନା। ପ୍ରୀତି, କ'ଣରେ ତମେ? ସୁବ୍ରତ, 8 ବର୍ଷ ବିବାହିତ ଜୀବନ ପରେ 2ଟି ପିଲାର ମା ହୋଇ ତୁମେ ଜାଣିପାରିଲ ନାହିଁ କ'ଣ ମୁଁ? ଇଏ ପ୍ରୀତି, ସତ କହିଲ ମୁଁ କ'ଣ? ପ୍ରୀତି କୃତ୍ରିମ କ୍ରୋଧ ପ୍ରକାଶ କରି, ଚିନୁ ଖାଇବ କ'ଣ? ସକାଳୁ ଗଉଡ଼ ଦୁଧ ଦେଇନାହିଁ, ଜାଣିଛ ତ?
ସୁବ୍ରତ ବାଲି କରି ଆଜି ଚଳେଇ ଦିଅ। ସୁବ୍ରତ ଅବସାଦରେ ଗୋଟିଏ ଚୌକିରେ ଯାଇ ବସି ପଡ଼ିଲେ। ପ୍ରୀତି ଡାହାଣ ପାଖ ଦରଜା ଦେଇ ଘର ଖଞ୍ଜା ଭିତରକୁ ପଶିଗଲେ। ବାଁ ପାଖ ଝରକା ଆର ପାଖରୁ ପୁଣି ଭାସି ଆସିଲା ବଂଶୀରେ ପୁରବୀର ମୂର୍ଚ୍ଛନା। ସୁବ୍ରତ ଉଠିଯାଇ ଝରକା ପାଖେ ପୁଣି ଛିଡ଼ା ହେଲେ। କିଛି ସମୟ ପରେ ବହି ଧରି ପଶି ଆସିଲେ ପ୍ରୀତି। ପ୍ରୀତି ଆରେ ସେଠି ସେମିତି ଛିଡ଼ା ହେଇଛ କ'ଣ? ସୁବ୍ରତ ଶୁଣିପାରୁଛ? ପ୍ରୀତି କ'ଣ? ସୁବ୍ରତ କିଛି ବଜାଉଛି। କିଏ ବଜାଉଛି? ପ୍ରୀତି ଝରକାଟା ବନ୍ଦ କରିଦେବାର ଉଦ୍ୟମ କରୁଥିଲେ। ସୁବ୍ରତ କହିଲେ ନା ନା, ଝରକା ବନ୍ଦ ନ କରି ପଛେଇ ଗଲେ ଫେରେ। ଚମତ୍କାର ବଜାଉଛି। କିଏ? ପ୍ରୀତି ଘନଶ୍ୟାମ ବାବୁଙ୍କର ସେଇ ମଝିଆ ପୁଅ ମନୁଆଟାଏ। କେତେବେଳେ ମନ ହେଲେ ଏମିତି ବଜାଏ। ଆରେ ଏମିତି ତନ୍ମୟ ହେଇ ଶୁଣୁଛ କ'ଣ? ସୁବ୍ରତ ପ୍ରୀତି ବହି ନିହ। ସୁବ୍ରତ ନା ଥାଉ, ବେଶ ବଜାଉଛି। ଆଜି ପଢ଼ାପଢ଼ି ସବୁ ବନ୍ଦ, ଆସନା ବସି ଶୁଣିବା। ଦେଖିଲ ସୂର୍ଯ୍ୟ କେମିତି ଅଧେ ତଳକୁ ପଶିଗଲାଣି। ଦେଖିଲ ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି। ଆସନା ଏଇଠି ବସି ବସି। ପ୍ରୀତି କ'ଣ ଯେ ତୁମର ହେଇଛି? ବଂଶୀ ପୁଣି ବନ୍ଦ ହେଇଗଲା। ହଠାତ୍ ସୁବ୍ରତ ହଠାତ୍ ଯେ ବନ୍ଦ କରିଦେଲା, ଭଲ କରିଛି। ପ୍ରୀତିକି ଅନେଇଲେ। ପ୍ରୀତି ନିର୍ବୋଧ ପରି ଚାହିଁ ରହିଥାନ୍ତି। କାନରେ କ'ଣ ପୁରେଇଛ? ପ୍ରୀତି କହିଲ। ସୁବ୍ରତ ବାଲି। ପ୍ରୀତି ବାଲି? ବାଲି ନୁହେଁ, ଜଳଖିଆ। ସୁବ୍ରତ ଜଳଖିଆ ପୁରେଇ ମୋ ସାଙ୍ଗେ ଫାଜଲାମି କରୁଥିଲ ନା? କାଢ଼ ନା କ'ଣ? କାନରେ ହାତ ମାରି ମୁଠି କେଉଁଠୁ ଆଣିଲ? ମୁଢ଼ି କେଉଁଠୁ ଆଣିଲ? ପ୍ରୀତି ମୁଢ଼ି ନୁହେଁ, ଚାଉଳ ଦୁଇଟା ଭାଜି ଦେଇଛି। ସୁବ୍ରତ ସେଇ ଭଲ ହେବ। ପ୍ରୀତିଙ୍କ କାନିରୁ ମୁଠିଏ କାଢ଼ି ବାଃ, ତମେ ବି କମ୍ ରୋମାଣ୍ଟିକ୍ ନୁହେଁ। ମନ ଜାଣି ତେଲ ପିଆଜ ମିଶାଇ ଆଣିଛ ପାଟିରେ ପକାଇ। ଲୁଣ ଦେଇନା? ପ୍ରୀତି ଇସ୍ ଭୁଲି ଯାଇଛି। ବସିଥାକି ମୁଁ ସଙ୍ଗେ ସଙ୍ଗେ ଲୁଣ ଗୋଳେଇ ଆଣୁଛି। ସେ ପୁଣି ଡାହାଣ ପାଖ ଦରଜା ଦେଇ ବାହାରି ଯାଉଥିଲେ। ଦାଣ୍ଡରେ ମଟର ବ୍ରେକ୍ କରିବା ଶବ୍ଦ ଶୁଣାଗଲା। ଫାଟକ ଆଗରେ କାର୍ଟା ଅଟକି ଗଲା କି କ'ଣ? ସୁବ୍ରତ ଦାଣ୍ଡ ଦରଜା ପାଖକୁ ଯାଏ। ହଁ ତ। ପ୍ରୀତି କାରକୁ ଇଆଡ଼କୁ ଆସୁଛନ୍ତି ନା କ'ଣ କିଏ? ସୁବ୍ରତ କେବେ ତ ଦେଖିଲା ପରି ମନେ ହେଉନାହିଁ। ପ୍ରୀତି ଆସ୍ତେ ହେଇ ଚାଉଳ ବୋଝା ଗୁଡ଼ାକ ଭିତରେ ରଖିଦେଇ ଆସେ। ଭଦ୍ରଲୋକ ଦେଖିଲେ କ'ଣ ଭାବିବେ? ପ୍ରୀତି ଭିତରକୁ ପଶିଗଲେ। ଦାଣ୍ଡର ବାରଣ୍ଡା ଉପରକୁ ଉଠି ଆସିଲେ କ୍ୟାପ୍ଟେନ୍ ମହାପାତ୍ର। ସୁବ୍ରତଙ୍କ ସମବୟସ୍କ, ଲମ୍ବା ଚଉଡ଼ା ଚେହେରା, ଖୁବ୍ ସ୍ୱାସ୍ଥ୍ୟବାନ। ମହାପାତ୍ର ଏଇଟା ଅଧ୍ୟାପକ ସୁବ୍ରତ ପଟ୍ଟନାୟକଙ୍କ ଘର? ସୁବ୍ରତ ଆଜ୍ଞା। ମହାପାତ୍ର ପାଟି କରି ଆରେ ବେବି, ଏଇ ଘରଟା। ପିଉସୀଙ୍କୁ ଆସ୍ତେ ଧରି ଗାଡ଼ିରୁ ଓହ୍ଲେଇ ଦେ। ପଛ ସିଟ୍ରୁ ମୋ ହାତ ବ୍ୟାଗ୍ଟା ଆଉ ଟାଏଲ୍ଟା ଆଣିବୁ। ଆପଣ ତାହେଲେ ସୁବ୍ରତ ପଟ୍ଟନାୟକ? ସୁବ୍ରତ ହଁ, ମୁଁ ସୁବ୍ରତ। ଆପଣ? ମହାପାତ୍ର ଘର ଭିତରକୁ ନିର୍ବାକ ପଶି ଆସି ଦୂର ଦୂରାନ୍ତ, ଅପରିଚିତ, ଅତି ନିକଟର ଅଥଚ ଅତି ଦୂରର। ପ୍ରୀତି ପୁଣି ସେ ଘର ଭିତରକୁ ଫେରି ଆସୁଥାନ୍ତି। ମାନେ? ସୁବ୍ରତ ପ୍ରୀତି ମୋର। ମହାପାତ୍ର ନମସ୍କାର ନୂଆ ବୋଉ। ଆରେ ମୁଁ ବି ଉଦ୍ଭଟ ହେଇଗଲିଣି। କୁହନ୍ତୁ ତ କେଉଁଠୁ ପରିଚୟଟା ଆରମ୍ଭ କରିବି? ବେଶ୍, ଯେଉଁଠି ପରିଚୟ ଆରମ୍ଭ ସେଇଠୁ ଆରମ୍ଭ କରେ। ସଂକ୍ଷେପରେ ମୁଁ ପୂରବୀଙ୍କର ସ୍ୱାମୀ ସୁବ୍ରତ। ଆପଣ କ୍ୟାପ୍ଟେନ୍ ମହାପାତ୍ର? ମହାପାତ୍ର କେଉଁ ଯୁଗରେ କ୍ୟାପ୍ଟେନ୍ ଥିଲି, ଏବେ କଣ୍ଟ୍ରାକ୍ଟର। ଦାଣ୍ଡ ଦରଜା ପାଖକୁ ଉଠି ଯାଇ ବେବି, ଟାୱେଲ୍ଟା ଆଣିବାରେ କ'ଣ ଏତେ ଡେରି ହେଉଛି? ସୁବ୍ରତ ଝରକାଟା ବନ୍ଦ କରିଦିଅ ପ୍ରୀତି, ବହୁତ ଧୂଳି ସେ ପାଖରୁ ଆସୁଛି। ପ୍ରୀତି ଝରକା ବନ୍ଦ କରିଦେଲେ। ମହାପାତ୍ର ଆମକୁ ଏମିତି ଦେଖି ଖୁବ୍ ବିଚଳିତ ହୋଇପଡ଼ିଛନ୍ତି ଆପଣ ଦୁହେଁ। ପୂରବୀଙ୍କ ସହିତ ବିବାହର 12 ବର୍ଷ ହେଲା। ମୁଁ ଭାବୁଛି କେମିତି ଥରେ ଆପଣଙ୍କ ସଙ୍ଗେ ଦେଖା ହୋଇଯିବ ବୋଲି। କିଏ ଜାଣିଥିଲା ଏମିତି ଆକସ୍ମିକ ସାକ୍ଷାତରେ ଯୋଗ ପଡ଼ିଯିବ। ବସି ଆସିଲା ବେବି। 9-10 ବର୍ଷର ସ୍ୱାସ୍ଥ୍ୟବାନ ପିଲା।
ବେବି ବାପା ପିଉସୀ ଗାଡ଼ିରେ ମୋଟେ ଉଠୁନାହିଁ। ମହାପାତ୍ର ଅପାକୁ ଆରେ ନମସ୍କାର କର। ସୁବ୍ରତ ମାମୁଁ ଆଉ ମାଇଁ। ବେବି ନମସ୍କାର କଲା। ସୁବ୍ରତ ବୁଢ଼ୀଟିଏ ହେଇଥା। ମହାପାତ୍ର ଅପା ଆଇଲା ନାହିଁ? ଅପାକୁ ରୋଡ଼ ସିକନେସ୍ ଧରିଛି। ସୁବ୍ରତ ଦେଖିଲ ପ୍ରୀତି ଆସିଲେ ନାହିଁ, ମୁଁ ନେଇ ଆସୁଛି। ସେ ବାହାରକୁ ଯାଉଥିଲେ। ମହାଭାରତ କିଛି ଦରକାର ନାହିଁ। ଅପା ଭାରି ଏକଜିଦିଆ। ଖାଲି ଯାଇ ତାକୁ ଅନୁରୋଧ କରିବାକୁ ସାର ହେବ। ନୂଆବୋହୂ ବରଂ ତାହା ପାଇଁ ଗୋଟିଏ ମଗ କଫି କରି ସେଇଠି ପଠାଇ ଦିଅ। ଆରେ ବେବି ହାଁ କରି ରହିଛୁ କ'ଣ? ଯା ବାଥରୁମ୍ ଟିକେ ମୁଁ ଧୁଆଧୁଇ କରି ଏ ଆରାମ ଚେୟାରଟାରେ ମୁଁ ଟିକେ ଭଲ କରି ଗୋଡ଼ ହାତ ଖୋଲି ବସିଯାଏ। 8 ଘଣ୍ଟା କାର୍ଟା ଡ୍ରାଇଭିଂ କରି ଗୋଡ଼ ହାତ ନାଠି ହେଇଗଲାଣି। ସୁବ୍ରତ ପ୍ରୀତି କ୍ୟାପ୍ଟେନ୍ ମହାପାତ୍ରଙ୍କ ପାଇଁ ଚା ଟିକେ। ଖାଲି ଚା ନୁହେଁ ନୂଆବୋହୂ, 8 ଘଣ୍ଟା ଗାଡ଼ି ଚଳେଇ ପେଟ ଜଳୁଛି। ହଠାତ୍ ଆରେ କୁଆଡ଼ୁ ଆସିଲି, କୁଆଡ଼େ ଯାଉଛି କିଛି କହୁନି, ଖାଲି ବରାଦ କରି ପକଉଛି। ସୁବ୍ରତ ମାଡ୍ରାସରୁ ଆସିଲେ? ମହାପାତ୍ର ହଁ, ମାଡ୍ରାସରେ ତ ଘର କଲିଣି। ସେଠୁ ଡ୍ରାଇଭିଂ କରି ଆସିଛୁ। ରାଉରକେଲାରେ ବଡ଼ ଗୋଟାଏ କଣ୍ଟ୍ରାକ୍ଟ ଯାଉଛି ପାଇଛି। ଗଲେ ମୁଁ ତ ପ୍ଲେନ୍ରେ ଯାଏ। ଏଥର ବେବି କହିଲା ବାପା କାରରେ ଚାଲ ମୁଁ ଯିବି। ଭାବିଲି ମନ୍ଦ ହେବନି। ଆରେ ଆମେ ତ ଆପଣଙ୍କ ଘରକୁ କଟେଇ ଚାଲି ଯାଇଥାନ୍ତୁ। କାଠଯୋଡ଼ି ପୋଲ ଉପରେ ହେଇଛି। ବେବି କହିଲା ବାପା ଏଇଟା କଟକ ନା? ହଠାତ୍ ମୋର ମନେ ପଡ଼ିଗଲା ଆପଣଙ୍କ କଥା। ଅବଶ୍ୟ ଚୌଦ୍ୱାର ଗେଷ୍ଟ ହାଉସ୍ରେ ଆମ ପାଇଁ ସବୁ ବ୍ୟବସ୍ଥା ହୋଇଛି। ତଥାପି ମହାନଦୀ ଫେରିରେ ପାରି ହଉ ହଉ 2 ଘଣ୍ଟା ତ କମ୍ ଡେରି ହେବନି। ଭାବିଲି ଆଉ କିଛି ନହେଲେ ତ ଟିକିଏ ପୋଛାପୋଛି କରିନେବି। ସୁବ୍ରତ ଖୁବ୍ ଭଲ କରିଛନ୍ତି। ଆରେ ପ୍ରୀତି ଯାଅ ଚୁଲିଟା ଲଗେଇ ଚା ଟିକେ। ମହାପାତ୍ର ଅବେଳାର ପରିଶ୍ରମ ପଡ଼ିଯିବ ବୋଲି ଡରି ଯାଉଛନ୍ତି କି ନବୁ? ବେଶୀ ଜଞ୍ଜାଳରେ ପକାଉ ନାହିଁ। ବେବି ପାଇଁ ତୁମେ ଚିନ୍ତା କରିବ ନାହିଁ। ସଞ୍ଜବେଳେ ସେ ଫଳ ଆଉ ଦୁଧ ଛଡ଼ା ଅନ୍ୟ କିଛି ଖାଏ ନା। ସେଥିରେ ବା ତୁମର ପରିଶ୍ରମ କ'ଣ? ଗୋଟାଏ ତ ପ୍ଲେଟ୍ ଫଳ ହେଇଗଲେ ତାର ଚଳିଯିବ। ମୋରି ପାଇଁ ଯାହା ଟିକେ ପରିଶ୍ରମ ପଡ଼ିବ। ଦେହଟା ଯେମିତି ଲମ୍ବା ଚଉଡ଼ା, ଖାଇବାଟା ଯେବେ ସେମିତି ନ ହୁଏ। ହୋ ହସି ଉଠିଲେ। ପ୍ରୀତି ରାକ୍ଷସ ତ ଆପଣ ନୁହନ୍ତି। ମହାଭାରତ ଜାଣିଲ ନୂଆବୋହୂ, ରାକ୍ଷସ ନ ବୋଲି 8ଟି ଅଣ୍ଡାର ଆମଲେଟ୍। ସୁବ୍ରତ ହସି ମୋଟେ 8ଟା ତ? ପ୍ରୀତି ବଡ଼ ବଡ଼ ଅଣ୍ଡା ବାଛି ଡଜନ ଅଣ୍ଡାର ଆମଲେଟ୍ କରି ଆଣ। ମିଲିଟାରୀ ଲୋକ କି ନା? ମହାପାତ୍ର ଡରିବାର କାରଣ ନାହିଁ ନୂଆବୋହୂ, ମିଲିଟାରୀ ଲୋକ, ହଜମ ହୋଇଯିବ। ବେଶ୍ ଡଜନ ଅଣ୍ଡା ବି କରନ୍ତୁ। ଆରେ ମୁଁ ଯେ ବସି ଗପିବାରେ ଲାଗିଲି। ଏଇ ପାଖ ବାରଣ୍ଡାରେ ଗଲେ ବାଥରୁମ୍ଟା ତ ନା? ଏ ଅବଳାରେ ଆଉ ଗାଧୋଇବି ନାହିଁ, ପୋଛାପୋଛି ଟିକେ ହୋଇପଡ଼ିବି ଖାଲି। ବେବି ସୁବ୍ରତ ପ୍ରୀତି ମହାପାତ୍ର ଦରକାର ନାହିଁ, ମୁଁ ତ ସିଧା ଚାଲିଯିବି। ବିସ୍ମୟକର ଭାବରେ କ୍ୟାପ୍ଟେନ୍ ମହାପାତ୍ର ଟାବୁଲେଟ୍ ଧରି ଡାହାଣ ପାଖ ଦରଜାରେ ଖଞ୍ଜା ଭିତରକୁ ପଶିଗଲେ। ତାଙ୍କର ପଛେ ପଛେ ବେବି। ସୁବ୍ରତ ଅସହାୟ ଭାବେ ପ୍ରୀତି ତୁମେ କ'ଣ ପାଗଳ ହୋଇଗଲଣି ନା କ'ଣ? ଘରେ କିଛି ନାହିଁ ଜାଣିବି, ତୁମେ ଖାଲି ଚା ତ ନୁହେଁ, ଅଧମଗେ କଫି, ଫଳର ପ୍ଲେଟ୍, ଦୁଧ, 12ଟା ଅଣ୍ଡା। କ'ଣ କରାଯିବ ପ୍ରୀତି? କୋଉ ପୁରବୀ କର କୋଉ ପୁରବୀ? କେବେ ତ ତା ନାଁ ଗନ୍ଧ ମୁଁ ଶୁଣିନି। ସୁବ୍ରତ ପରେ ଶୁଣିବ। ପ୍ରୀତି ଆଗ ମୋ ମାନ ତଳେ ପଡ଼ିଯିବ। ଦିନ ନାହିଁ କାଳେ ନାହିଁ, କୌଣସି ମତେ ତୁମେ। ପ୍ରୀତି ଘରେ ଦୁଧ ଗୁଣ୍ଡ ଅଛି, ଚା 3 କପ୍ କରି ପଠାଇ ଦେଉଛି। ସବୁ କିଛି ଆଣିଦିଅ, ଯାହା କରିବାର କରିଦେବି। ଘର ଭିତରକୁ ପଶିଗଲେ ପ୍ରୀତି। ଅଳ୍ପ ସମୟ ପରେ ଓଦା ମୁଣ୍ଡରେ ପଶି ଆସିଲା ବେବି ବାପା କହିଲେ ମୁଣ୍ଡଟା ମୋର ଭଲ କରି କୁଣ୍ଡେଇ ଦିଅ, ଖୁବ୍ ଧୂଳି ଜମିଛି।
ସୁବ୍ରତ ବେବିର ମୁଣ୍ଡ କୁଣ୍ଡ କୁଣ୍ଡ ଆରେ ଏତେ ଛୋଟ ଛୋଟ ବାଳ ରଖିଛୁ ବାପା ମିଲିଟାରୀ ଲୋକ କି ନା। ଆରେ ବେବି ତମେ ସମସ୍ତେ ତ ଆସିଲ ଆଉ କ୍ୟାପ୍ଟେନ ମହାପାତ୍ର ମୁହଁ ହାତ ଧୋଇ ସାରି ଫେରି ଆସିଲେ। ମହାପାତ୍ର ସାରା ଦିନର କ୍ଳାନ୍ତ ପରେ ଟିକେ ମୁହଁ ହାତ ଧୋଇଦେଲେ କି ଆରାମ ସୁବ୍ରତ ବାବୁ। ଦିନର ଗୋଟାଏ ବଡ଼ କାମ ସରିଗଲା। ବେବି ଗାଡ଼ିକି ଚାଲ। ସୁବ୍ରତ ଗାଡ଼ିକି? ବେବି ଖାଇବେନି ବାପା? ମହାପାତ୍ର ଭୋକ କଲାଣି। ବେବି ଏତେବେଳେ ହେଲାଣି ତମେ କହୁଛ ଭୋକ କଲାଣି? ମହାପାତ୍ର ଆରେ ଆଉ ଘଣ୍ଟା 2 ଘଣ୍ଟା ପରେ ତ ଆମେ ଗେଷ୍ଟ ହାଉସ୍ରେ ପହଞ୍ଚିବା। ମଝିରେ ଖାଲି ମହାନଦୀର ଫେରିଟା। ବେବି 2 ଘଣ୍ଟା ବାପା? ସୁବ୍ରତ ନା ଏ 2 ଘଣ୍ଟା ଅପେକ୍ଷା କରିବ କାହିଁକି? ଭାରି ଭୋକ ଲାଗୁଛି ବେବି ନା? ବେବି ଭାରି ନୁହେଁ ଆଉ କ'ଣ ମିଛରେ କହୁଛୁ? ସୁବ୍ରତ ହସିଲେ। ମହାପାତ୍ର ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି। ଆଚ୍ଛା ଠିକ୍ ଅଛି ହଠାତ୍ ମନେ ପଡ଼ିଗଲା ଯେମିତି। ଆରେ ବେବି ପିଉସି କଥା ତ ଏକଦମ ଭୁଲି ଯାଇଛେ। ଯା ତୁ ଗାଡ଼ିକି ପଳା। ବେବି ପିଉସି ପାଇଁ ମୁଁ ତେବେ କଫି ନେଇଯାଉଛି ବାପା। କ୍ୟାପ୍ଟେନ ମହାପାତ୍ର ସମସ୍ତ ମୁଣ୍ଡ ହଲେଇଲେ। ବେବି ଘର ଭିତରକୁ ପଶିଗଲା। ମହାପାତ୍ର ଶୁଣିଲେ ଜାଣିଲେ ସୁବ୍ରତ ବାବୁ ଆଜି ଯଦି ମୁଁ ଆପଣଙ୍କ ଘରେ ମୁହଁ ନ ମାରି ଏ ବାଟେ ଚାଲି ଯାଇଥାନ୍ତି ନା କିଏ ଜାଣେ ଆଉ ଜୀବନରେ କେବେ ଦେଖା ହେଇଥାନ୍ତା କି ନାହିଁ। ସତ ମୁଁ ଭାରି ଅନ୍ୟାୟ କରିଥାନ୍ତି। ଖାଲି ଆପଣଙ୍କ ପ୍ରୀତି ନୁହେଁ ପୁରବୀଙ୍କ ପ୍ରତି ମଧ୍ୟ ଯଥେଷ୍ଟ ଅନ୍ୟାୟ ହୋଇଥାନ୍ତା ମୋର। ସୁବ୍ରତ ପୁରବୀ? ମହାପାତ୍ର ଆରେ ପୁରବୀଙ୍କ ଆଗରେ ଆପଣ ତ ମଣିଷ ନୁହନ୍ତି ଦେବତା। ସତେ ଆପଣ ବି ସେମିତି ଲେଖନ୍ତି? ସୁବ୍ରତ ନା କ'ଣ ବା ମୁଁ ଲେଖେ? ମହାପାତ୍ର କ'ଣ କହିଲେ ଆପଣ ଲେଖନ୍ତି ନାହିଁ? ଆପଣଙ୍କ ଲେଖା ଯିଏ ପଢ଼ିଛି ନା। ସୁବ୍ରତ ନୂଆ ବହିଟା ମୋର ଦେଖିଛନ୍ତି? ମହାପାତ୍ର ନା ତ। ସୁବ୍ରତ ବସିଥାନ୍ତୁ ମୁଁ ନେଇ ଆସୁଛି। ମହାପାତ୍ର ଠିକ୍ ଅଛି ପରେ ମୁଁ ଦେଖିନେବି। ସୁବ୍ରତ ମାନେ ମୁଁ ଟିକେ ଭିତରୁ। ମହାପାତ୍ର ଠିକ୍ ଅଛି ନୂଆ ବୋଉ ଯାହା କରିଥିବେ ସେଇ ଯଥେଷ୍ଟ। ସୁବ୍ରତ ନାହିଁ ଯେ। ମହାପାତ୍ର କିଛି ବ୍ୟସ୍ତ ହେବାର କାରଣ ନାହିଁ ବସନ୍ତୁ ନା। ଜାଣନ୍ତି ସୁବ୍ରତ ବାବୁ ପୁରବୀ କ'ଣ କରନ୍ତି? ଆପଣଙ୍କ ବହି ବାହାରିଛି କି ନାହିଁ କିଣି ଆଣି ସବୁଗୁଡ଼ାକ ମୋ ଆଗରେ ଟିକନିକ୍ କରି ପଡ଼ନ୍ତି। ସୁବ୍ରତ ସତେ? ମହାପାତ୍ର ଅବଶ୍ୟ କେତେକ ମୁଁ ଶୁଣେ କେତେ ଶୁଣେ ନାହିଁ ବୋଲି ତାଙ୍କ ପାଖରେ କହିବାର ଜୁ ନାହିଁ। ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ କିନ୍ତୁ ହୁଁ ମାରିବାରେ ଭୁଲ ହୁଏ ନା ମୋର। ସୁବ୍ରତ ଠୋ ହସି ଉଠିଲେ। ବେଶ୍ ତ ଠକନ୍ତି ଆପଣ। ସୁବ୍ରତ ଉପାୟ ନାହିଁ ତା ବୋଲି କିନ୍ତୁ ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ। ଆପଣଙ୍କର ଯେଉଁ ପ୍ରତିଭା ନା। ଘଣ୍ଟାରେ ଆଖି ପଡ଼ିଗଲା ଛିଡ଼ା ହୋଇଯାଇପାରିଲେ। ବେବି ଆରେ ମହାନଦୀର ଫେରି ଯେ ପାଇବା ନାହିଁ। 6:30 ବନ୍ଦ। ମାଇଁକି କହ ଯେତିକି ହେଲା ସେତିକି ଅନ୍ତତଃ କଫିଟା ତ ହେଇଯିବ। ସୁବ୍ରତ କି ଆଶ୍ଚର୍ଯ୍ୟ ଲୋକ ଆପଣ। ପହଞ୍ଚିଲେ ଯେମିତି ହଠାତ୍ ଉଠି ଛିଡ଼ା ହେଲେଣି ସେମିତି ହଠାତ୍। ମହାପାତ୍ର ଉପାୟ ନାହିଁ 30 ମିନିଟ୍ ଭିତରେ ସବୁ ସାରି ନଈ କୂଳେ ପହଞ୍ଚିବାକୁ ପଡ଼ିବ। ନଇଲେ ବେବି ରୁମାଲରେ ପୁଳାଏ ଅଣ୍ଡା ଧଣି ପଶି ଆସିଛି। ବାପା ଆମକୁ ଛାଡ଼ିଦେବାକୁ ମାଇଁ ମୋଟେ ରାଜି ନୁହନ୍ତି। ହେଲେ ମୋତେ କ'ଣ ମାଇଁ ପାରିବେ? ଭାଙ୍ଗିବାକୁ ଯାଇଥିଲେ 12ଟା ଯାକ ଅଣ୍ଡା ମୁଁ ଛଡ଼େଇ ଆଣିଛି। ମହାପାତ୍ର ଭଲ କରିଛୁ। ଆମଲେଟ୍ ପଛେ ନହେଲା କଞ୍ଚାରେ ମୋର କାମ ଚଳିଯିବ। ପଶି ଆସିଲେ। ଟ୍ରେରେ ଗୁଡ଼ାଏ ଫଳ ଆଉ କଫି। କ'ଣ ଏସବୁ ହେଉଛି? ଅଣ୍ଡାଟା ଆମଲେଟ୍ କରିବାକୁ ବି ଦେଲନି? ସୁବ୍ରତ ପ୍ରୀତି। ମହାପାତ୍ର ତମେ ଭାରି ସ୍ମାର୍ଟ ନୁହଁ। ଆରେ ଏତେ ଫଳ କ'ଣ ହେବ? ଠିକ୍ ଅଛି। ଆରେ ବେବି ବ୍ୟାଗରେ ପୁରା ଗାଡ଼ି ଯାକ ବସି ଖାଇବୁ। ଦେଲ ନୂଆବୋଉ କଫି ଗୁଡ଼ାକ କପ୍ରେ ଢାଳିଦେଲ। ଆଚ୍ଛା ମୁଁ ନିଜେ ତିଆରି କରି ଦେଉଛି। କ୍ୟାପ୍ଟେନ ମହାପାତ୍ର କଫି ତିଆରି କରି। ତମେ ନିଅ ନା କଫି ନୂଆବୋଉ। ବେବି ଯା ଡ୍ରାଇଭରକୁ ବି ଗାଡ଼ି ଷ୍ଟାର୍ଟ କରିବ। ବେବି ଚାଲିଗଲା ଘଣ୍ଟାକୁ ଦେଖି। ଆଉ ରହିଲା 25 ମିନିଟ୍। ଆଚ୍ଛା ଅପାର କଫି? ପ୍ରୀତି ଗାଡ଼ିକୁ ପଠାଇ ଦେଇଛି। ମହାପାତ୍ର କଫି ଖାଇ ନୂଆବୋଉ
चमत्कार है कफिटा संभवतः यही बाटर फेरी पारे जदि फेरे निश्चय दिन ये अटकि। अच्छा नमस्कार सुब्रत कैप्टेन महापात्र झड़ पड़ी बाहरी जाऊे सुब्रत। अच्छा कैप्टेन महापात्र अनेक कथा तो कहले पूर्व कथा तो किसी कहले ना प्रीति बेबी को आनिली ताकू भी तो नहीं आसी पारते महापात्र 3 वर्ष है पूर्वी आम समस्त को छाड़ी चली जाइए सुब्रत पूर्वी महापात्र मद्रास गोटे कार एक्सीडेंट रे फाटक पाखे कार स्टार्ट शब्द है महापात्र बाहर जावा पर्यटन शब्द सहीपरि हो जाए आसला भाविक आसी संगे संगे कही बोली पुणी भूली जाइए एक्सीडेंट पूरा भी हॉस्पिटल पड़ी था दिने एमती सन्धे पाखे कई तो न था मत डाक कहले थर सुब्रत को खबर दे पार जब संभव न हुए आउ जदि मु न बचे ताकू कह विवाह पूर्व जो पैकेटटी मुझे पाख पठे तार असम्मान से जब न करती गोटे दायित्व मुक्त होगला कार हर्न बाजिला। अच्छा से तेरे से झड़ पड़ बाहरी गले सुब्रत निष्पलक दृष्टि चाह रही किसी समय पर गाड़ी हर्न कर दूर आगे गला प्रीति भारी आश्चर्य प्रीति एटू कहला भारी आश्चर्य लोक महापात्र बाबू कहला भारी अमायिक लोक 5 मिनिट भितर घरटा को आपणार करने हये केवल तुम कि कहना कौ पूर्वी शुणुच कौन परा पचारुची सुब्रत कौन पचार प्रीति कहली परा कौ पूर्वी सुब्रत पूर्वी मोर सहपाठिनी प्रीति ओ सुब्रत सम्मोहित भाव सहपाठिनी संगिनी मानसी बांधवी भल पाइबार जो ऐश्वर्य नारी पुरुष को महियान करे से ऐश्वर्य से मोर जीवन पात्र पूर्ण कर देइथिले जान तर राजघाट रास्त यूकेल पटास एभ्यूरे बुलु बुलु कौन से मत कहले कहले सुब्रत तुम्हें लेखालेखि कर प्रीति कहीं तुम्हें विवाह हलनी अनेक सुब्रत अनेक हवा कथा न हो रही जाए प्रीति छाड़ प्रीति अभिमान छाड़ ना छाड़ आगर मत कथा कौन एक कही सुब्रत जीवन वास्तवतार स्वप्नर आवेग को मिसाई द्वंद्व सृष्टि करने को मुझे चाह नी प्रीति प्रीति आश्चर्य प्रीति कला आश्चर्य एत ममता अथच मुझे घर को आसलिनी 8 वर्ष हो खंडे भी चिठी टिके भी खबर कई क्या ना उभय आम उभय को भल पाऊलु तेणु कई कहार सुखर संसार आलोड़न आने को चाहूनु जान प्रीति आम शेष साक्षात्कार से मुहूर्त हठात आज सब मन पड़ जा कौन गोटाए परीक्षा बेसी राति जाए पढ़ुली कार पाद सद्भर बहिरू आखि तोड़ी देखे तो आगरे पूरबी अधा राति एकुटिया मो घरे प्रीति सते विश्वास कर टेबुल पर बजी सीधा सड़क मुँह को चाह मत प्रश्न कले सुब्रत भल पाइबार गौरवर विषय न हो पारे किंतु पाप तो नुहे चल आम विवाह करवा प्रीति कौन कहल तुम्हें सुब्रत ये प्रश्न पाई मु प्रस्तुत नथिली तथापि उत्तर देली भल पाइबा भितर देहर विवाह को मिसाई लगे अनुराग कौन क्षुण्ण हबार आशंका करुच्ची प्रीति पूर्वी कौन कहले सुब्रत निशब्द जमी आसी सेमती उठी चलीगले से ही शेष देखा तार आउ कई दिन पर व्यवहार ठीक पूर्व तार पोस्ट रे गोटे पैकेट पाई प्रीति ओ से जो पैकेट कथा महापात्र बाबू कहते ना कौन थिला हाथी छोट खंडीय चिठी जीवन वास्तवतार सम्मुखीन होगा
ତୁମେ ଆଗବାର ହୋଇପାରିଲ ନାହିଁ ସୁବ୍ରତ। ମୁଁ କିନ୍ତୁ ଭଲ ପାଇବା ନେଇ ଅଭିନୟ କରିପାରିବି ନାହିଁ। ଏଇ ଆମର ଶେଷ ସୁବ୍ରତ। ଅନେକ ଦିନୁ ଆମର ପରିଚୟ ହେଲା ଦିନରୁ ତୁମକୁ କିଛି ଉପହାର ଦେବାକୁ ଭାବିଥିଲି। ସାରା ଜୀବନ ଯଦି ମୁଁ ତୁମ ପାଖରେ ରହିପାରନ୍ତି, ତୁମକୁ ସାହିତ୍ୟର ସ୍ରଷ୍ଟା କରି ଗଢ଼ି ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଇଥାନ୍ତି। ତାହା ତ ହେଲାନି। ମୋ ସ୍ମୃତି ତୁମ ପାଖରେ ମୁଁ ଛାଡ଼ି ଯିବାକୁ ଚାହେଁ। ଏଇ କଲମଟି ତୁମ ପାଖକୁ ପଠାଇଲି। ମୋର ଏଇ କଲମଟିକୁ ଧରି ତୁମେ ବରାବର ଲେଖିବ। ପ୍ରୀତି କେଉଁ କଲମ? ସୁବ୍ରତ ସେଇ ଗାଢ଼ ନେଳି ରଙ୍ଗର କଲମ। ତୁମେ କ'ଣ ଲକ୍ଷ୍ୟ କରିନା ପ୍ରୀତି, ଯେତେବେଳେ ମୁଁ ଲେଖେ ସେଇ କଲମ ଧରି ଲେଖେ। ସେହି ଅଦୃଶ୍ୟ ପ୍ରେରଣାରେ ସାହିତ୍ୟରେ ଜୀବନ ମୋର ସାର୍ଥକ ହେଇଛି। ହଠାତ୍ ପ୍ରୀତି କଇଁ କହିଁ କାନ୍ଦି ଉଠିଲା। ଏ କ'ଣ ହେଲା ପ୍ରୀତି? ସେ କଲମ ଆଉ ନାହିଁ। ସୁବ୍ରତ ଇଏ ନାହିଁ ପ୍ରୀତି। ସେ କଲମ ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ ଦେଇ ସୁବ୍ରତ ଚିତ୍କାର କରି ଉଠିଲେ। ପ୍ରୀତି କୁହ ତ ମୋତେ, କ'ଣ ଆଉ କରିଥାନ୍ତି ମୁଁ? ଘରେ କୁଣିଆ, ତୁମେ ତ ବରାଦ କରି ଦେଇଗଲ ଗୋଟିଏ ପରେ ଗୋଟିଏ କଫି, ଫଳ, ଅଣ୍ଡା। ସୁବ୍ରତ ବ୍ୟଥାଭରା କଣ୍ଠରେ। ତୁମେ ସେ କଲମକୁ ନେଇ ପ୍ରୀତି, ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ 10ଟା ଟଙ୍କା ମାଗିଲି। କହିଲି ମୋ କାଚପଟ ବନ୍ଧା ରଖି। ସେ କହିଲେ କାଚ ମୋର କ'ଣ ହେବ? ତୁମ ବାବୁ ଯେଉଁ ନେଳି କଲମଟାରେ ଲେଖନ୍ତି ସେଇଟାକୁ ଯଦି ମଝିଆ ପୁଅ କହିଥିଲା ସେମିତି କଲମଟାରେ ତା'ର ଭାରି ଆଶା, ତେଣୁ ଯଦି ବିକି ଦିଅନ୍ତ। ସୁବ୍ରତ ପ୍ରୀତି କୁହ ତ ଭଲା, ମୋର ଅନ୍ୟ ଆଉ ଉପାୟ କ'ଣ ଥିଲା? ପ୍ରୀତି ସୁବ୍ରତ ମୁହଁକୁ ଚାହିଁଲା। ଆଖିରେ ସୁବ୍ରତଙ୍କର ଲୁହ। ମୋତେ କ୍ଷମା କର, ତୁମ ପାଦ ଧରୁଛି, ମୋତେ ତୁମେ କ୍ଷମା କର। ସୁବ୍ରତ ହାତ କଣ୍ଠରେ। ଉଠ ପ୍ରୀତି, ତୁମେ ଠିକ୍ କରିଛ, କିଛି ଭୁଲ କରିନା। ସୁବ୍ରତଙ୍କର ଶ୍ୱାସରୁଦ୍ଧ ହୋଇଗଲା ପରି ମନେ ହେଲା। ସେ ଉଠି ଯାଇ ବାଁ ପାଖରେ ଝରକାଟା ଖୋଲିଦେଲେ। ସେହି ଯୁଗରେ ପୁଣି ଭାସି ଆସିଲା ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ବଜାଉଥିବା ବଂଶୀର ପୁରବୀର ଝଙ୍କାର। ଏଠୁ ତୁମେ କ'ଣ ଶିଖିଲ? ଯେ ଜଣେ ସ୍ତ୍ରୀ ତା ସ୍ୱାମୀର ସମ୍ମାନ ପାଇଁ ସବୁକିଛି କରିପାରେ। ଆର୍ଥିକ ଅନାଟନ ମଧ୍ୟରେ ସ୍ୱାମୀ ଯେତେ ଥାଉନା କାହିଁକି, ତା'ର ସ୍ତ୍ରୀ ସବୁବେଳେ ଚାହେଁ କେମିତି ତା'ର ସ୍ୱାମୀର ସମ୍ମାନ ଅକ୍ଷୁଣ୍ଣ ରହୁ ଏବଂ ସେ କାହା ପାଖରେ ନତମସ୍ତକ ନ ରହୁ। ଏଇଟା ମନୋରଞ୍ଜନ ଦାସ ଏ ଫଲ୍ଗୁ ଏକାଙ୍କିକା ମାଧ୍ୟମରେ ଏ ମାନବ ସମାଜକୁ ତାଙ୍କର ପ୍ରେରଣା। ଏଣ୍ଡ ଅଫ୍ ଦ ଏଇଠୁ ସମାପ୍ତ କଲେ।